କରୋନା ବିରୁଦ୍ଧରେ ଯୁଦ୍ଧରୁ ମିଳିବ ରୁଷିଆର ସମର୍ଥନ। ଅସ୍ତ୍ରଶସ୍ତ୍ର ଚୁକ୍ତି ପରେ ଏବେ ଟିକା ମଧ୍ୟ ଯୋଗାଇବ ରୁଷ। ତେବେ ଭାରତ ସହିତ ରୁଷର ବଡ଼ ଚୁକ୍ତି ସ୍ୱାକ୍ଷର, ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନ ସହିତ ତିକ୍ତତା ମଧ୍ୟରେ ରୁଷିଆ କ୍ରମାଗତ ଭାବରେ ଭାରତକୁ ସମର୍ଥନ କରିଆସୁଛି ଅସ୍ତ୍ରଶସ୍ତ୍ର ଯୋଗାଇବା ପରେ। ଏହି ସମୟରେ ଆଉ ଏକ ଖୁସି ଖବର ହେଉଛି, କରୋନା ଭାଇରସ ବିରୁଦ୍ଧ ଯୁଦ୍ଧରେ ଉଭୟ ଦେଶ ଏକାଠି ଲଢ଼ିବା ପାଇଁ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିକଟରେ ଆରମ୍ଭ ହୋଇଥିବା ରୁଷିଆର କରୋନା ଟିକା, COVID-19 ଭ୍ୟାକ୍ସିନ୍ ଯୋଗାଣ ଓ ଉତ୍ପାଦନକୁ ନେଇ ଭାରତ ଏବଂ ରୁଷିଆ ମଧ୍ୟରେ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ତେବେ ଭାରତ ଶୀଘ୍ର ଏହି ଟିକା ପାଇପାରିବ। ଭାରତରେ ରୁଷିଆର ରାଷ୍ଟ୍ରଦୂତ ନିକୋଲାଇ କୁସାତେଭ କହିଛନ୍ତି ଯେ ଏହି ବାର୍ତ୍ତାଳାପ ଶେଷ ପର୍ଯ୍ୟନ୍ତ ଅଛି ଓ ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରାଯାଇପାରେ। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ରୁଷିଆ ସ୍ପୁଟନିକ୍ ଭି ଉପରେ ଭାରତ ସହ ସହଯୋଗର ଉପାୟ ବାଣ୍ଟିଛି। ବର୍ତ୍ତମାନ ଏହି ଟିକା କିପରି ବ୍ୟବହାର କରାଯାଇପାରିବ ସେ ନେଇ ଭାରତ ସରକାର ବିଚାର କରୁଛନ୍ତି। ରୁଷିଆରେ ଭାରତରେ ରାଷ୍ଟ୍ରଦୂତ କୁସାଦେବ କହିଛନ୍ତି ଯେ କିଛି ଆବଶ୍ୟକୀୟ ବୈଷୟିକ ପ୍ରକ୍ରିୟା ପରେ ଏହି ଟିକାକୁ ବହୁ ପରିମାଣରେ ଅନ୍ୟ ଦେଶରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ ରାଜନାଥଙ୍କ ସହ ହେଲା କଥାବାର୍ତ୍ତା, ବର୍ତ୍ତମାନ ଜୟଶଙ୍କର ଏହାକୁ ପରିଚାଳନା କରିବେ। ଖବର ଅନୁଯାୟୀ ରାଜନାଥଙ୍କ ଏସ୍ସିଓ ବୈଠକ ପାଇଁ ଯାତ୍ରା ସମୟରେ ରୁଷିଆ ଏକ ପ୍ରତିନିଧି ଦଳ ଟିକା ଭାରତରେ ପହଞ୍ଚିବା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ରୁଷିଆ ଗସ୍ତ ସମୟରେ କରୋନା ଟିକା ବିଷୟରେ ଆଲୋଚନା କରିଥିଲେ। ଏହି ସପ୍ତାହରୁ ରୁଷିଆ ସାଧାରଣ ନାଗରିକଙ୍କ ପାଇଁ କରୋନା ଟିକା ସ୍ପୁଟନିକ୍ ଭି ଉପଲବ୍ଧ କରିବାକୁ ଯାଉଛି। ଏହି ଟିକାକୁ ଆଡେନୋ ଭାଇରସ୍ ପାଇଁ ଆଧାର ଭାବରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ସହଯୋଗରେ ମସ୍କୋର ଗାମାଲା ଅନୁସନ୍ଧାନ ପ୍ରତିଷ୍ଠାନ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ ଅଗଷ୍ଟ 11 ତାରିଖରେ ବିଶ୍ୱର ପ୍ରଥମ କରୋନା ଟିକା ଲଞ୍ଚ କରିଥିଲେ। ଟିକା ଯୋଗାଣ, ମିଳିତ ଉତ୍ପାଦନ ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ରୁଷିଆ ସହିତ ଆଲୋଚନା ହେଉଛି। ଲାନ୍ସେଟ୍ ଜର୍ନାଲ ଅନୁଯାୟୀ ଏହି ପରୀକ୍ଷଣର କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାରମ୍ଭିକ ପରୀକ୍ଷଣରେ ପ୍ରକାଶିତ ହୋଇନାହିଁ। ଏହା ନିଶ୍ଚିତ ଭାବରେ ମେଡିକାଲ ଯାଞ୍ଚ ପାସ୍ କରିବ। 10-13 ସେପ୍ଟେମ୍ବର ପର୍ଯ୍ୟନ୍ତ ରୁଷିଆ ସରକାର ତାର ନାଗରିକମାନଙ୍କ ବ୍ୟବହାର ପାଇଁ ଏକ ବ୍ୟାଚ୍ ଟିକା ଦେବା ପାଇଁ ଅନୁମତି ଦେବାକୁ ଯାଉଛି। ଏହାପରେ ରୁଷିଆ ଏହାକୁ ସାଧାରଣ ଲୋକଙ୍କ ମୁକ୍ତ କରିବ ଏବଂ ଏହାପରେ ଭାରତକୁ ମଧ୍ୟ ରୁଷିଆ ଟିକା ଯୋଗାଇବ ବୋଲି ଜଣାପଡ଼ିଛି। ତେବେ ଆଶା କରିବା ଖୁବ୍ ଶୀଘ୍ର ଏହି ଟିକା ଭାରତକୁ ମଧ୍ୟ ଆସୁ ଏବଂ ସାରା ଦେଶ ଏହି କରୋନା କବଳରୁ ମୁକ୍ତି ପାଉ। ତେବେ ଏହା ଥିଲା ବର୍ତ୍ତମାନ କରୋନା ଟିକାକୁ ନେଇ ଅପଡ଼େଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡ଼େଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।